ଦଣ୍ଡାପଡ଼ା ଶୀତ କାକରରେ ପଡ଼ିଛି ମସ୍ତିଷ୍କ ବିକୃତ ମହିଳା। ଘଟଗାଁ ବ୍ଲକ ପଣ୍ଡାପଡ଼ା ପଞ୍ଚାୟତ ପଣ୍ଡାପଡ଼ା ରଙ୍ଗାପାଟ କଲେଜ ପାଖ ଶିବ ମନ୍ଦିର ସାଇଡ଼ରେ ଥିବା ଦୋକାନରେ ଏକ 40 ବର୍ଷୀୟ ଅଜଣା ବିକୃତିହୀନ ମହିଳା ଦିନ ରାତି ହାଡ଼ଭଙ୍ଗା ଶୀତ କାକରରେ ବୁଲୁଥିବା ଦେଖିବାକୁ ମିଳିଛି। ମହିଳା ଜଣକ ଏଣେ ତେଣେ ବୁଲି ଖାଇବାକୁ ଡହଳବିକ ହୋଇ ମାଗି ବୁଲୁଛି। କିଏ ଖାଇବାକୁ ଦିଏ ତ କିଏ ତାକୁ ଘୋଡ଼ାଇ ଦିଏ, ଯଦ୍ୱାରା ସେ ଉପାସରେ ରହେ, ଯାହାଫଳରେ ଦିନକୁ ଦିନ ସେ ଦୁର୍ବଳ ହେବାରେ ଲାଗିଛି। ଦିନବେଳେ ଲିମ୍ବ ଗଛ ମୂଳରେ ବସି ରହେ ଏବଂ ରାତି ହେଲେ ମେନ୍ ରୋଡ଼ର ଏଣେ ତେଣେ ଚଲାବୁଲା କରେ। ରାସ୍ତା ମଝି ପାର୍ଶ୍ୱରେ ବି ଶୋଇପଡ଼େ, ନିଦ ଭାଙ୍ଗିଲା ପରେ ଜାଣେ ପାଟି କରେ ଏବଂ ଶବ୍ଦ ମଧ୍ୟ ଶୁଭେ। ସବୁଦିନ ସମାନ ନାହିଁ, ରାସ୍ତା କଡ଼ରେ ମଦୁଆ ମାତାଲମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ସବୁବେଳେ ଚଳାଚଳ କରୁଛନ୍ତି, ତେଣୁ ତା ଜୀବନ ବିପଦ ରହୁଥିବାରୁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ମହିଳାଙ୍କ ଉପରେ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ପୁରସ୍ତମ ମହାନ୍ତଙ୍କ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।